ଜାତିସଂଘ ସୁରକ୍ଷା ପରିଷଦରେ ସ୍ଥାୟୀ ସଦସ୍ୟତା ପ୍ରସଙ୍ଗ ବ୍ରିଟେନ୍ ପରେ ଭାରତର ଦାବିକୁ ୟୁରୋପୀୟ ଦେଶ ଫ୍ରାନ୍ସର ସମର୍ଥନ ଜାତିସଂଘର ସାଧାରଣ ପରିଷଦର ବୈଠକରେ ସମର୍ଥନ ଜଣାଇଲେ ଫ୍ରାନ୍ସ ପ୍ରତିନିଧି ନାଥାଲେ ବ୍ରଡହଷ୍ଟ ଦେଶର ବିଦେଶୀ ମୁଦ୍ରା ଭଣ୍ଡାରରେ ବୃଦ୍ଧି 544.72 ବିଲିୟନ୍ ଡଲାରରେ ପହଞ୍ଚିଲା ଭାରତୀୟ ବିଦେଶୀ ମୁଦ୍ରା ଭଣ୍ଡାର ଆର୍ବିଆଇ ଦ୍ୱାରା ନିଆଯାଇଥିବା ପଦକ୍ଷେପ ହେଲା ସଫଳ ଆଜି ଯେଉଁ ପ୍ରଧାନମନ୍ତ୍ରୀଙ୍କ ତିନିଦିନିଆ ଗୁଜରାଟ ଗସ୍ତ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନ କୋହ୍ଲାଇବେ ନରେନ୍ଦ୍ର ମୋଦି ଏକାଧିକ ନିର୍ବାଚନୀ ସଭାରେ ଯୋଗ ଦେବା ସହ କରିବେ ବିଶାଳ ରୋଡ୍ ଶୋ ମିଳିଲା ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଦାମୀ ଏଣ୍ଡୋଭର କାର୍ ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରୁ ପରିତ୍ୟକ୍ତ ଅବସ୍ଥାରେ ଉଦ୍ଧାର ଅଧିକ ଯାଞ୍ଚ ପରେ କାର୍କୁ ସିଜ୍ କଲେ ଇଡି ଅଧିକାରୀ ଖୋଲିବାରେ ଅଧିକ ରହସ୍ୟର କୁମାର ଆଜିଠୁ ଗୋଆରେ 53ତମ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବ ଫିଲ୍ମ ଫେଷ୍ଟିଭାଲରେ ପ୍ରଦର୍ଶିତ ହେବ 79ଟି ଦେଶର ପ୍ରାୟ 280ଟି ଚଳଚ୍ଚିତ୍ର ବିଗ୍ ଇଭେଣ୍ଟରେ ସମ୍ମାନିତ ହେବେ ଅନେକ ଦିଗ୍ଗଜ କଳାକାର ପ୍ରତୀକ୍ଷାର ଅନ୍ତ ଫୁଟବଲ ମହାକୁମ୍ଭର ହେବ ଆରମ୍ଭ କାତାରରେ ଆଜି ଫିଫା ୱାର୍ଲ୍ଡ କପ୍ର ଉଦ୍ଘାଟନୀ ମ୍ୟାଚ୍ ମୁହାଁମୁହିଁ ହେବ କାତାର ଇକ୍ୱେଟର 38 ଦିନରେ 32 ଦଳକୁ ନେଇ 5 ସହରର 8 ଷ୍ଟାଡିୟମରେ ଖେଳାଯିବ 64ଟି ମ୍ୟାଚ୍